ନମସ୍କାର, ମୋ ନାଁ ପ୍ରାଂଶୁ ଦାସ। ମୁଁ ଆଜି ଆପଣମାନଙ୍କ ସମକ୍ଷରେ ରଜ ପର୍ବ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ରଜ ପର୍ବ ଓଡ଼ିଶାର ଏକ ପ୍ରଧାନ ପର୍ବ। ଏହା ଏକ କୃଷି କେନ୍ଦ୍ରିକ ପର୍ବ। ଏହି ଦିନ ମାଟି ମା'କୁ ପୂଜା କରାଯାଇଥାଏ ଏବଂ ମାଟିକୁ ହଣାଯାଏ ନାହିଁ। ପ୍ରଚଣ୍ଡ ରୌଦ୍ର ତାପରେ ବ୍ୟଥିତ ପୃଥିବୀ ଆଷାଢ଼ର ପ୍ରଥମ ବର୍ଷାକୁ ସ୍ୱାଗତ କରିଥାଏ। ଫଳରେ ପୃଥିବୀ ଶସ୍ୟ ଏବଂ ଶ୍ୟାମଳା ହୁଏ। ଜ୍ୟେଷ୍ଠ ମାସର ଶେଷ ଦିନ ଆରମ୍ଭ ହୁଏ ରଜ ପର୍ବ। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିବସଟି ପହିଲି ରଜ, ଦ୍ୱିତୀୟ ଦିବସଟି ରଜ ସଂକ୍ରାନ୍ତି ଓ ତୃତୀୟ ଦିବସଟି ଭୂମିଦାହ ନାମରେ ବିଦିତ ଅଟେ। ଏହି ପର୍ବଟି ଝିଅମାନଙ୍କର ମୁଖ୍ୟ ପର୍ବ ହେଲେ ହେଁ ଉତ୍କଳର ଆବାଳ ବୃଦ୍ଧ ବନିତା ରଜ ପର୍ବକୁ ଶ୍ରଦ୍ଧା ସହକାରେ ପାଳନ ଗୋଟେ ଗୋଟେ କରିଥାନ୍ତି। ଏହି ତିନି ଦିନ ଏହି 3 ଦିନମାନ ଲୋକମାନେ ଆମୋଦ ପ୍ରମୋଦ ଓ ଖେଳ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ଏହି 3 ଦିନ ଲୋକମାନଙ୍କର ଆମୋଦ ପ୍ରମୋଦ ଓ ଖେଳ କୌତୁକରେ ସମୟ ବିତାଇ ଦିଅନ୍ତି। ଘରେ ଘରେ ନାନା ପ୍ରକାରର ସୁମିଷ୍ଟ ଖାଦ୍ୟ, ପୋଡ଼ ପିଠା ଓ ବିଭିନ୍ନ ପ୍ରକାରର ପିଠାପଣାର ଆୟୋଜନ କରାଯାଇଥାଏ। ଏହା ସହିତ ବିଭିନ୍ନ ଲୋକମାନେ ବିଶିଷ୍ଟ କରି ପୋଡ଼ ପିଠାକୁ ଖୁବ୍ ଭଲ ପାଆନ୍ତି। ରଜ ପର୍ବର ଅନ୍ୟତମ ବିଶିଷ୍ଟତା ହେଲା ରଜପାନ, ଯାହାକୁ ମିଠାପାନ ମଧ୍ୟ କୁହାଯାଏ। ଏହାକୁ ଝିଅ ପିଲାମାନେ ଖୁବ୍ ଆନନ୍ଦରେ ଖାଆନ୍ତି। ନାରୀ ଓ ଝିଅମାନଙ୍କର ଏହି ପର୍ବ ହେଉଛି ଆନନ୍ଦର ପର୍ବ। ବିଭିନ୍ନ ପିଠାପଣା, କ୍ରୀଡ଼ା କୌତୁକ, ମିଷ୍ଟାନ୍ନ ଭୋଜନ ଭକ୍ଷଣ ଓ ପାନ ଖାଇ ଆନନ୍ଦ ଉଲ୍ଲାସରେ ଝିଅମାନେ ସମୟ ଅତିବାହିତ କରନ୍ତି। ପୁଅମାନେ ପିଠାପଣା ଖାଇ ଆନନ୍ଦ ସହକାରେ ତାସ୍, ପଶା, ବାଗୁଡ଼ି ଖେଳି ସମୟ ଅତିବାହିତ କରିଥାନ୍ତି। ଏହା ସହ ବିଭିନ୍ନ ଖେଳ ମଧ୍ୟ ଖେଳାଯାଇଥାଏ। ଏହି ଦିନ ମୂଲିଆମାନେ କାମକୁ ନଯାଇ ଘରେ ବିଶ୍ରାମ କରନ୍ତି। ଚତୁର୍ଥ ଦିବସଟି ଠାକୁରାଣୀଙ୍କ ସ୍ନାନ ଦିବସ ରୂପେ ପାଳନ କରାଯାଏ। ଧରା ସ୍ନାନ ଦିବସର ବସୁମତୀଙ୍କ ସ୍ନାନ କରାଯାଏ ଏବଂ ଭୋଗ ଅର୍ପଣ କରାଯାଏ। ସେହିଦିନ ଘରେ ଘରେ ଝିଅ ବୋହୂମାନେ ନୂତନ ପୋଷାକ ପରିଧାନ ପୂର୍ବକ ସଜ୍ଜିତ ହୋଇଥାନ୍ତି। ଏକତ୍ର ବସି ବିଭିନ୍ନ ପିଠାପଣା କରି ଖାଆନ୍ତି। ଏହାଦ୍ୱାରା ସମସ୍ତଙ୍କ ମଧ୍ୟ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଏ। ପର୍ବ ପାଳନ ପରେ କୃଷି ମାଟି ମା'ଙ୍କୁ ପୂଜା କରି ପୁନର୍ବାର କୃଷି କର୍ମରେ ନିୟୋଜିତ ହୁଅନ୍ତି। ଏହା ଓଡ଼ିଆମାନଙ୍କର ଏକ ଜାତୀୟ ପର୍ବ। ପୃଥିବୀ ମା'ଙ୍କୁ ଏହି ଉତ୍ସବରେ ଖୁବ୍ ଉଲ୍ଲାସରେ ଏବଂ ଆନନ୍ଦରେ ପୂଜା କରାଯାଏ। ଅନ୍ତିମରେ ମୁଁ ଆପଣଙ୍କୁ ରଜର ଖୁବ୍ ଖୁବ୍ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ପ୍ରଣାମ।